ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ଆଜିର ଭିଡ଼ିଓଟି ସ୍ପେଶାଲି ଯେଉଁମାନଙ୍କର ଝିଅ ମାନେ ଝିଅ ପିଲା ଯାହା ଘରେ ଅଛନ୍ତି, ଏମିତି ଛୋଟ ଛୋଟ କୁନି ଝିଅ, ସ୍ପେଶିଆଲି ସେଇମାନଙ୍କ ପାଇଁ ଭିଡ଼ିଓଟି। ତ ଏଇଠି ଦେଖିପାରୁଥିବେ ଆପଣମାନେ ଗୁଡ଼ୁକୁ, ଏ ଯେତେବେଳେ ସନ୍ଧ୍ୟା ଟାଇମ୍ ହୋଇଗଲା, ମୁଁ ମଧ୍ୟ ଅଛି ସେଇଠି, କିନ୍ତୁ ମୁଁ ଗୁଡ଼ୁକୁ ଡାକେ ସବୁବେଳେ। କ'ଣ ପାଇଁ ନା ସେ ବେଳେବେଳେ ମନ ଦିଏନି, ମାନେ ପିଲା ଛୋଟ ପିଲା ଚଗଲାମି ହୋଇଯାଆନ୍ତି, ବେଳେବେଳେ ମନ ଦିଏନି, କିନ୍ତୁ ପ୍ରାୟ ଟାଇମ୍ ଆସେ। ତ ସିଏ କ'ଣ କରେ, ତାକୁ ସ୍ପେଶିଆଲି ମୁଁ ଘର ଓଳେଇବା ପାଇଁ ବେଳେବେଳେ କୁହେ। ଛୋଟ ଛୁଆ ସେ ତ କରିବେ, କିନ୍ତୁ ତା'ର କାମ ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ସେ ସ୍ପେଶିଆଲି ଘର ଓଳେଇବାକୁ ମୁଁ କୁହେ। ଗୋଟେ କଥା ହେଉଛି, ଛୋଟ ବେଳରୁ ଗୋଟେ ଜିନିଷ ଆମେ ଯଦି ଶାଳୀନତା ଗୋଟେ ଜିନିଷ ଶିଖେଇଥିବା ନା, ତେବେ ପିଲାମାନେ ବହୁତ ଆଗକୁ ଯାଇପାରିବେ, ବହୁତ ଜିନିଷ ଶିଖିଦେବେ ସେଇଥିରୁ। ଯେମିତିକି ଫୁଲ, ଯେମିତି ମାଳ ଗୁନ୍ଥିବା ଗୋଟେ ଥାଏ, ଗୋଟେ ଗୋଟେ ମାନେ କ'ଣ କହିଲେ, ପୁରା ସାଇଲେଣ୍ଟ ହୋଇକି ସେ ଜିନିଷରେ ମନ ଲଗେଇ କରିବାକୁ ପଡ଼େ। ସେମିତି ଯେମିତି ଏଠି ଠାକୁରଙ୍କଠୁ ଫୁଲ, ଭୋଗଥାଳି ଏସବୁ କାଢ଼ିବା, ଘର ଓଳେଇବା, ତା'ର ଆଉ ଗୋଟେ ଭିଡ଼ିଓ ମଧ୍ୟ ଅଛି ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି ସେ ରୁମ୍ ଓଳଉଛି। ଗୋଟେ ଦିନ ଭିଡ଼ିଓ କରିଥିଲି ମୁଁ ତାକୁ, ବେଳେବେଳେ ମୁଁ କୁହେ ଯେ ଏଇ ରୁମ୍ଟା ମାମା ଓଳେଇଥିଲୁ। ମୁଁ କ'ଣ ଜାଣିନି ସେ ଛୋଟ ପିଲା କରିପାରିବନି, କିନ୍ତୁ କୁହେ। ଗୋଟେ ଜିନିଷ କ'ଣ କହିଲେ, ଶାଳୀନତା ଶିଖାଇବା ପାଇଁ, ତ ତା କାମ ଏଠି ଲକ୍ଷ୍ୟ କରନ୍ତୁ ଆପଣ। ତାକୁ ସ୍ପେଶିଆଲି ମୁଁ ଡାକେ ସେ ଠାକୁର ଘରଟି ଓଳେଇବା ପାଇଁ, ଯେହେତୁ ଛୋଟିଆ ରୁମ୍ଟିଏ, ବହୁତ ଛୋଟ ଆପଣମାନେ ଦେଖିପାରୁଥିବେ, ଠାକୁର ଘରଟି ଓଳେଇକିରି ସେ ଠାକୁରଙ୍କଠୁ ଫୁଲ କାଢ଼େ। ଫୁଲ କାଢ଼ିବାଟା ଗୋଟେ ଅଛି, ଆପଣମାନେ ତା କାମକୁ ଲକ୍ଷ୍ୟ କରନ୍ତୁ, ଦୂର ଦୂର କାଢ଼ିଦେବା, ଏକାଳେ କାଢ଼ିଦେବା, ଏଇଭଳିଆ ଥାଏ, କିନ୍ତୁ ସେ ଧୀରେ ଧୀରେ ସେ ଜିନିଷଟାକୁ କ୍ଲିୟର କରିକି ଗୋଟିଏ ଗୋଟିଏ କାଢ଼ିକି ଆଣିକି ଥୋଇବ, ଏଇଭଳିଆ କାମ କରେ। ତ ଯେଉଁମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଆପଣ କହିବେ ସେ କାମ କରୁଛନ୍ତି, ନାହିଁ, ସ୍ପେଶିଆଲି ମାଆମାନଙ୍କର ଦାୟିତ୍ୱ ହେଉଛି ସେମାନଙ୍କୁ ସ୍ପେଶିଆଲି କ'ଣ କରିବେ ନା, ନିହାତି ଘର ଓଳେଇବାକୁ କୁହନ୍ତୁ, ନିହାତି ଭାବରେ ଆଜିକା ଡେଟ୍ରେ ଘର ଓଳେଇବାକୁ କୁହନ୍ତୁ। ଗୋଟିଏ ରୁମ୍ ହେଉ ନା କାହିଁକି, କେବଳ ଗୋଟିଏ ରୁମ୍ ହେଉ, ସେମାନେ ଓଳେଇବେ। ଆଉ ଏଇଭଳିଆ ଛୋଟ ଛୋଟ କାମ ଦିଅନ୍ତୁ, ସେମାନେ ଶିଖନ୍ତୁ, ଜାଣନ୍ତୁ, ପୂଜା ବିଷୟରେ ଜାଣନ୍ତୁ, ଏସବୁ କ'ଣ ଜାଣନ୍ତୁ, ମାନେ ସବୁ ଜିନିଷ ଗୋଟେ ମାନ୍ୟ ରଖନ୍ତୁ। ଆଉ ଆଉ ଘରକୁ ତ ଆସିଲେ ମୁଣ୍ଡିଆ ମାରିବା, ସେଇଟା ଆଜିକାଲି ପିଲାଙ୍କ ଦେହରେ କଷ୍ଟ ହୋଇଗଲାଣି, ବହୁତ କହିବାକୁ ପଡ଼ୁଛି। ସେ ଦେଖିଲେ ହିଁ ଶିଖିବେ, ସେଇଟା ଯେଉଁ କୁହାଯାଏ, ସେଇଟା ଦେଖିଲେ ହିଁ, ବଡ଼ଙ୍କଠୁ ଦେଖିକି ହିଁ ଶିଖନ୍ତି ସବୁ ଜିନିଷ, ସେ ଦେଖିକି ହିଁ ଶିଖନ୍ତି, ଏମାନେ କହିଲେ କି ବୁଝେଇଲେ ସେମାନେ ଶିଖିପାରନ୍ତିନି। ତ ସ୍ପେଶିଆଲି ଆଜିକାର ଭିଡ଼ିଓଟି, ତ ଡୁଗୁ କେମିତି କ'ଣ ସନ୍ଧ୍ୟା ସମୟରେ ହିଁ ସ୍ପେଶିଆଲି ସେ ଆସେ ପୂଜା କରିବା ପାଇଁ, ସକାଳେ ତାକୁ ଦିଏନି ପୂଜା କରିବାକୁ, କାହିଁକିନା ସେ ଯାହା ହେଲେ ବି ସକାଳ ପୂଜା ସେ ଭୁଲ ପଟକା କରିଦିଏ। ତ ମୁଁ କୁହେନି, କେବଳ ଛିଡ଼ା ହେଇକି ଦେଖେ ସେଠି ବାହାରେ ଚୌକି ପକେଇ, ଆପଣମାନେ ପୁରୁଣା ଭିଡ଼ିଓ ଦେଖିଥିବେ ଜାଣିଥିବେ, ସେଇ ଏଇ ରୁମ୍ ବାହାରେ ଚୌକି ପକେଇ ବସିକି ସେ ଦେଖେ ଯେ କାନା କେମିତି ଗାଧେଇଲା, ଯିବ ବାଡ଼ିରୁ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଗଛ ଦେଖିକି ଫୁଲ ତୋଳିକି ନେଇ ପଳାଇ ଆସିବ, ନାଲି ପୁରା ରେଡ୍ କଲର୍ ଫ୍ଲାୱାର ଆଣିବ, ନହେଲେ ପିଙ୍କ କଲର୍, ଏଇଭଳିଆ ତା ଆଖିକି ଯେଉଁ ଫ୍ଲାୱାରଟା ଭଲ ଦେଖାଉଥିବ ନେଇ ଆସିବ, ଆମା କାହ୍ନା ଏଇଥିରେ ଗାଧେଇବ। ତ ସେଇଭଳିଆ ଜିନିଷ ସବୁ ଛୋଟ ପିଲାଙ୍କୁ ଏମିତି ଛୋଟ ଛୋଟ ଜିନିଷ ଶିଖାଇବା ଉଚିତ। ତ ସେ ଏଇଠି ଧୂପ ବୁଲାଉଛି, ଆପଣମାନେ ଦେଖିପାରୁଥିବେ ଧୂପ କାଠି ବୁଲାଉଛି, ସେ ଧୂପକାଠି ସେ କେମିତି ବୁଲାଉଛି ଦେଖନ୍ତୁ, ତାକୁ ମୁଁ ଓମ୍, ଯେମିତି ଓମ୍ ଆକାରରେ ବୁଲାଇବା ଶିଖାଇ ଦେଉଛି, ସିଏ ଧୀରେ ଧୀରେ ଶିଖିବ ସେ ଜିନିଷଟା। ତାକୁ ମୁଁ ଯାଇକି ଖାତାରେ ମଧ୍ୟ କରିକି ଦେଖାଇଥିଲି, ଯେ ସେ କହିଲା ଯେ ମାମା ସେମିତି କାହିଁ ବୁଲାଇଥିଲା, ସେ ପଛରେ ମୋତେ କ୍ୱେଶ୍ଚନ୍ ବି କରିଥିଲା, ତ ଖାତାରେ କରିକି ଦେଖାଇଥିଲି ସେ ଜିନିଷଟା ଏଇଭଳିଆ, ଏମିତି ଷ୍ଟାର୍ଟ କରିବା ଯେମିତି ଓମ୍ରେ ଧୂପଟା ବୁଲାଇ ପାରିବା। ତ ସିଏ ଆଜି କହିଲା ଯେ ମୁଁ ସବୁଯାକ ଧୂପ ଲଗାଇବି, ସେ ଯେଉଁ ଯେଉଁଠୁ ବସିଛି ଦୀପ ଟିକେ ଲଗାଇ ହେବନି, ତା କାମ ସରିଲେ ମୁଁ ଯାଇକି ଯାହା କରେ, କିନ୍ତୁ ତାକୁ ସ୍ପେଶିଆଲି ସିଏ ଯାହା କରୁ ମୁଁ ତାକୁ ଡାକେ, ବୁଝାଇଦେବା, କିନ୍ତୁ ଡାକିକି ପିଲାଙ୍କୁ କରେଇବା। ତ ତା'ର ପ୍ରାର୍ଥନା ବୋଲିବାଟା ଆପଣ ଯାହା ଲେଖା ହେଇଛି, ସେ ସେସବୁ କିଛି ବି ବୁଲୁନି, କାହିଁକିନା ସେ ସେତେ ପଢ଼ି ଜାଣିନି ଭଲରେ, ତ ସିଏ କିନ୍ତୁ ବୁଲିବ, ସେଇ ଖାତାଟି ତା'ର ଦରକାର, ସେ ସେଇ ଖାତା ଦେଖିକିରି ବୁଲିବ, ତା ମନ ଇଚ୍ଛା ଯାହା ନାହିଁ ତା ଗାଇବ। ତ ମୁଁ କହୁଛି କହ, ହାତ ଯୋଡ଼ିକି ପିତା ତ୍ୱମେବ ବନ୍ଧୁ ସଖ ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ ଅତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମତ୍ପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଭର୍ଗୋ
तस्मै श्रीकाराय नमो शिवाय सही लिखा है जी जे तुम जान पे हो देखा है लिखा है गा नागेन्द्रहाराय त्रिलोचनाय भस्मांगरागाय महेश्वराय नित्याय शुद्धाय दिगंबराय तस्मै नकाराय नमो शिवाय तस्मै नकाराय नमो शिवाय मंदाकिनी सलिल चंदन चर्चिताय नंदीश्वर प्रथम नाथ महेश्वराय मंदार पुष्प बहु पुष्प स्वपूजिताय तस्मै मकाराय नमो शिवाय तस्मै मकाराय नमो शिवाय शिवाय गौरी वदनाब्ज वृंद स्वर्गाय दक्ष ध्वरनाशकाय श्रीनी ओम कृष्णाय वासुदेवाय ओम कृष्णाय वासुदेवाय हरे परमात्मने प्रणत क्लेश नाशाय गोविंदाय नमो नमो अकु आबे मनु को गोविंदारे मुरारे सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःख भाग् भवेत् शान्तिः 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 हला तो सी ठाकुर आसन रु उठे आणिक तार मन जे सी गेल कर सब सका भी आसे कह गेल करी सन्ध्या आसे कह गेल करी तार गोटे इच्छा थाए जे सी ठाकुर गेल कर आ मु भी मना कर पारे तांकर भी गेल हवाक इच्छा थाए बोली तो सी जानती ना ना कहीं इच्छा ना दुबटे भी कहलबन से भाया तो सी कै कौन कर छोट पिला तापर जो आपण मैंने नोटिस करते हैं बहीटा को कोल रखिक खाता को जो भजन खाता अच्छी कोल रखे गाए गाए कौन से व्यासन मागे सब बेले कि दिएनि जेहेतु छोट रूम टीए गोड़ हाथ बाजू मुझे मागे बसिक बोली दिए कि तार गोड़ हाथ बाजू मुझे दिएनि तेणु सी कोल रखिक गाए तापर तार सरीगला से पलैसा ये पाठ पढ़ापी जेहेतु ये भिडियोटी देखेबार माने जितेक मानते छोटे छोटे छुआ अच्छा प्लीज मानने से घर ओल हो सब मन लगे काम सब करवाक दिखुं देखिए से धीरे धीरे शाणीनता जिनसा शिखी और से बहुत भल कम करेंगे आगे जी आज भिडियो भल लगे निश्चिंत लाइक करेंगे धन्यवाद।